ଆଜି ମୋର ଏହି ନ୍ୟୁ ଚ୍ୟାନେଲରେ ସତ୍ୟ ଘଟଣା ଉପରେ ଆଧାରିତ ଦ ମୁଭି କଞ୍ଜୁରିଂକୁ ଏକ୍ସପ୍ଲେନ୍ କରିବି। ଏହି ମୁଭିରେ ଦେଖାଯାଇଥିବା ଅନ୍ୟ ଘଟଣା ସତ୍ୟ ଓ ଅନ୍ୟ ଘଟଣା ମିଥ୍ୟା ଅଟେ, କିନ୍ତୁ ଆପଣମାନଙ୍କ ଭିତରୁ ଏହା ସହିତ ଜଡ଼ିତ ସତ୍ୟ ଘଟଣା ଖୁବ୍ କମ୍ ଲୋକଙ୍କୁ ଜଣାଥିବ। ତେଣୁ ମୁଁ ଆମର ଏହି ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଏହା ସହିତ ଜଡ଼ିତ ସତ୍ୟ ଘଟଣା ଦ୍ୱାରା ପରିଚିତ କରାଇବି। Let's start the intro. 1970 ମସିହା ଥଣ୍ଡାର ସମୟ। ରୋଜର ଓ ତାଙ୍କ ସ୍ତ୍ରୀ କେରଲିନ୍ ତାଙ୍କ 5 ଜଣ ପିଲାଙ୍କ ସହିତ ଗୋଟିଏ ଫାର୍ମ ହାଉସରେ ରହିବାକୁ ଆସିଥିଲେ। ସେ ଫାର୍ମ ହାଉସ୍ ହିଲ୍ସ ଭିଲା ରୋଡ୍ସ ଆଇଲ୍ୟାଣ୍ଡରେ ଅବସ୍ଥିତ ଥିଲା। ଏହି ଫାର୍ମ ହାଉସଟି 200 ଏକର ଜମିରେ ବ୍ୟାପ୍ତ ଥିଲା। ସ୍ଥାନୀୟ ଲୋକମାନେ ତାକୁ ଓଲ୍ଡ ଆର୍ନୋଲ୍ଡ ଷ୍ଟେଟ୍ ମଧ୍ୟ କହୁଥିଲେ। ଏହି ଫାର୍ମ ହାଉସକୁ 1937 ମସିହାରେ ତିଆରି କରାଯାଇଥିଲା। ରୋଜର ଓ ତାଙ୍କ ପରିବାର ଏଠି 10 ବର୍ଷ ରହିବା ପାଇଁ ନିର୍ଣ୍ଣୟ କରିଥିଲେ। ସେମାନେ ସେଠାରେ କିଛି ଦିନ ରହିଲା ପରେ ସେଠାକାର ଭୂତମାନଙ୍କର ଅବସ୍ଥା ସେ ଜାଣିପାରିଲେ। ସେମିତି କିଛି କିଛି ଛୋଟ ଛୋଟ ଘଟଣା ଦ୍ୱାରା ସମସ୍ତେ ଜାଣିପାରିଲେ ଯେ ସେହି ଘର କିଛି ଆଲୌକିକ ଶକ୍ତିର ଘେର ରହିଛି ବୋଲି। ପ୍ରଥମେ ପ୍ରଥମେ ଯେଉଁ ଆତ୍ମାମାନଙ୍କ ସଂସ୍ପର୍ଶରେ ସେମାନେ ଆସିଥିଲେ, ସେହି ଆତ୍ମାମାନେ ଏମାନଙ୍କୁ କିଛି କ୍ଷତି କରିନଥିଲେ। ତାଙ୍କ ଫ୍ୟାମିଲିଙ୍କ କହିବା ଅନୁସାରେ ସେମାନେ ଖାଲି ପିଲାମାନଙ୍କୁ ଖେଳିବାର ଦେଖୁଥିଲେ ଓ ବେଳେବେଳେ ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଥିଲେ। କିନ୍ତୁ କିଛି ଦିନ ପରେ ପରିସ୍ଥିତି ପରିବର୍ତ୍ତନ ହେବାକୁ ଲାଗିଲା। ରୋଜର ଓ ତାଙ୍କ ଘରେ ଧୀରେ ଧୀରେ କିଛି ଅସାଧାରଣ ଘଟଣା ଘଟିବାକୁ ଲାଗିଲା। ଖାସ କରିକି ରାତିରେ ବେଶ ଭୟାନକ ଶବ୍ଦ ଶୁଣାଯାଉଥିଲା। କାନ୍ଥରେ ଲାଗିଥିବା ଫଟୋ ଆପେ ପଡ଼ିଯିବା ଓ ସାମାନ ସବୁ ଏପଟ ସେପଟ ହେବା, ଏମିତି କେତେର ପିଲାମାନଙ୍କ ଖଟ ଆପେ ଆପେ ଉପର ଉଡ଼ିବାକୁ ଲାଗିବା, ଯଦ୍ୱାରା ଏ ଫ୍ୟାମିଲି ଡରିବାକୁ ଲାଗିଲେ। ସେ ଘରର ହଲ୍ରେ ଆତ୍ମାମାନେ ବାସ କରିବାକୁ ଲାଗିଲେ। ବେଶୀରେ ଛୋଟ ପିଲାଙ୍କ ଆତ୍ମା ଏହି ଫ୍ୟାମିଲିକୁ ରାତି ସାରା ଶୋଇବାକୁ ଦେଉନଥିଲା। ହେଲେ ମଧ୍ୟ ସବୁକିଛି ନିୟନ୍ତ୍ରଣ ଥିଲା। କିନ୍ତୁ ପରେ ପରେ ଅନ୍ୟ ଏକ ଆତ୍ମାର ଆଗମନ ଅବସ୍ଥା ଗମ୍ଭୀର କରିବାକୁ ଲାଗିଲା। ଏହି ଆତ୍ମା ଯାହାର ଥିଲା ତା ନାଁ ଥିଲା ବସିବା। ବସିବା ପିଲାମାନଙ୍କ ମା କେରଲିନ୍କୁ ନିଜ ଟାର୍ଗେଟ୍ କରିଥିଲା। ତାକୁ ଶାରୀରିକ ରୂପରେ କଷ୍ଟ ଦେବା ଲାଗିଲା। କୁହାଯାଏ କି ବସିବା ଏସବୁ ରାଗରେ କରିଛି ବୋଲି। କେରଲିନ୍ ପାଇଁ ଏ ସମୟଟା ବହୁତ କଷ୍ଟଦାୟକ ଥିଲା, କାରଣ ବସିବା କେରଲିନ୍କୁ ଅଧିକରୁ ଅଧିକ କଷ୍ଟ ଦେବାକୁ ଲାଗିଲା। ଥରେ ରାତିରେ କେରଲିନ୍କୁ ଶୈତାନର ଆବାଜରେ ତା ଘରୁ ବାହାର ଯିବା ପାଇଁ କହିଥିଲା। ଏହି ସମୟରେ ବସିବା କେରଲିନ୍ର ଉପରେ ବସିଥିଲା। ଫ୍ୟାମିଲିଙ୍କ କହିବା ଅନୁସାରେ ସେଇ ଆତ୍ମା ବେଶୀ ଭୟାନକ ଥିଲା। ତାର ମୁଣ୍ଡ ତା ଶରୀର ବାମ ପାର୍ଶ୍ୱକୁ ଥିଲା, ଯେମିତିକି ତାର ମୁଣ୍ଡକୁ କେହି ମୋଡ଼ି ଭାଙ୍ଗି ଦେଇଛି। କ୍ୟାରଲିନ୍ କହିବା ଅନୁସାରେ ସେ ଆତ୍ମା ତାକୁ ଛୁଞ୍ଚି କିମ୍ବା ମୁନିଆ ଜିନିଷରେ କଷ୍ଟ ଦେଉଥିଲା। ବେଳେବେଳେ ତାର ବେଡ୍କୁ ହାୱାରେ ଉଡ଼ାଇ ଦେଉଥିଲା। ଏମିତି ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା। ତାପରେ ହଠାତ୍ ଏସବୁ ଗୋଟେ ଦିନ ବନ୍ଦ ହୋଇଗଲା। ବସିବା ତାକୁ କଷ୍ଟ ଦେବା ବଦଳରେ ତାର ଶରୀରକୁ ନିଜର କ୍ଷମତା ବଢ଼ାଇବାକୁ ଲାଗିଲା। ତାର ଶରୀରକୁ ନିଜର କରିବାକୁ ଚେଷ୍ଟା କଲା। ଯଦି ଆମେ ବସିବାର ହିଷ୍ଟ୍ରି ଦେଖିବା, ତାହେଲେ ଆମେ ବହୁତ କିଛି ଜାଣିବାକୁ ପାଇବା। ବସିବାର ଜନ୍ମ 1812 ମସିହାରେ ରୋଡ୍ସ ଆଇଲ୍ୟାଣ୍ଡରେ ହୋଇଥିଲା। 10 ମାର୍ଚ୍ଚ 1884 ତାର ବାହାଘର ଜେଟସନ୍ ସରମନ ସହିତ ହୋଇଥିଲା। ସେ ରହିବା ପାଇଁ ଆର୍ନୋଲ୍ଡ ଷ୍ଟେଟ୍ ଆସିଥିଲେ। କୁହାଯାଏ ଯେ ତାର ଗୋଟିଏ ପିଲା ଥିଲା ଯାହାର ନାଁ ଥିଲା ହର୍ବର୍ଟ ସରମନ। ଦେଖିବାକୁ ତାର ଆଉ 3ଟି ପିଲା ଥିଲେ, କିନ୍ତୁ ସେମାନେ ପିଲା ସମୟରେ ହିଁ ରହସ୍ୟମୟ ଭାବେ ତାଙ୍କ ମୃତ୍ୟୁ ହୋଇଥିଲା। ଏହିସବୁ କାରଣରୁ ଗାଁରେ ଚର୍ଚ୍ଚା ହୋଇଥିଲା ଯେ ବସିବା ଗୋଟିଏ ଡାହାଣୀ, ଯିଏକି ନିଜ ପିଲାମାନଙ୍କର ହିଁ ବଳି ଦେଉଛି। ଏସବୁ ପ୍ରଚାର ହେବାର ଆଉ ଗୋଟିଏ କାରଣ ଥିଲା ଯେତେବେଳେ ତାର ଗୋଟିଏ ଝିଅର ମୃତଦେହ ମିଳିଥିଲା, ଯାହା ଜଣାପଡ଼ିଲା ଯେ ତାର ମୃତ୍ୟୁ ଛୁଞ୍ଚିରେ ମୁଣ୍ଡକୁ ଜୋରରେ ଗେଞ୍ଜିବାରୁ ହୋଇଛି ବୋଲି। ହେଲେ ମଧ୍ୟ କିଛି ବି ପ୍ରମାଣ ନ ମିଳିବାରୁ ବସିବା ବଞ୍ଚିଗଲା। 1885ରେ ବସିବାର ମୃତ୍ୟୁ ହେଲା। ସେ ନିଜକୁ ଫାଶୀ ଦେଇ ଆତ୍ମହତ୍ୟା କରିଥିଲା। ଏହାର କାରଣ କେହି ମଧ୍ୟ ଜାଣିନାହାନ୍ତି। ଏବେ ଆପଣ ଜାଣିପାରୁଥିବେ ଯେ କାହିଁକି ସେ କ୍ୟାଲେନ୍କୁ ଛୁଞ୍ଚିରେ କଷ୍ଟ ଦେଉଥିଲା ଓ କାହିଁକି ତାର ମୁଣ୍ଡ ବାମ ପାର୍ଶ୍ୱକୁ ଥିଲା। ଏନିୱେ, ଆଗକୁ ଚାଲନ୍ତୁ ଜାଣିବା ରୋଜର ତାଙ୍କ ଫ୍ୟାମିଲିର କ'ଣ ହେଲା। ବାରମ୍ବାର ଏମିତି ଘଟଣା ଘଟିବାରୁ ସେମାନେ ୱାର୍ନର୍ସର ସହାୟତା ନେଲେ, କାରଣ ସେମାନଙ୍କ ପାରାନର୍ମାଲ କାହାଣୀ ସବୁଆଡ଼େ ଚର୍ଚ୍ଚାରେ ଥିଲା। ସେମାନେ ଏମିତି ଅନେକ ପରିବାରରୁ ଭୂତମାନଙ୍କଠୁ ରକ୍ଷା କରିଥିଲେ। ସେମାନେ ସେ ଯେମିତି ସେ ଘରକୁ ପ୍ରବେଶ କଲେ, ସେମାନେ ଜାଣିପାରିଲେ ଯେ ସେ ଘରେ କିଛି ଅସାଧାରଣ ଶକ୍ତି ଅଛି ବୋଲି। ସେମାନଙ୍କୁ ଜାଣିବାର ବିଳମ୍ବ ଲାଗିଲାନି ଯେ କ୍ୟାଲିନ୍ର ଶରୀର ତାର କଣ୍ଟ୍ରୋଲରେ ନାହିଁ ବୋଲି, ଯାହା ଗୋଟିଏ ଶକ୍ତିଶାଳୀ ଦୁଷ୍ଟ ଶକ୍ତିର କବ୍ଜାରେ ଅଛି। ୱାର୍ନର ଡିସାଇଡ୍ କଲେ ଯେ ତା ଘରକୁ ସେମାନେ ଭଲ ଭାବରେ ଦେଖିବେ ଓ ସେମାନେ ସବୁ ଭୂତକୁ ମୁକ୍ତି କରିବେ ବୋଲି। ହୁଏତ ଏହି ପଦକ୍ଷେପ ସେମାନଙ୍କ ପାଇଁ ବହୁତ ଭାରି ପଡ଼ିଲା, କାରଣ ଏଥିଯୋଗୁଁ ସେଠାକାର ଭୂତମାନେ ଅଧିକ ରାଗିଯାଇ ବାରମ୍ବାର ଘରର ସବୁ ସାମାନକୁ ଫୋପଡ଼ା ଫୋପଡ଼ି କରିବାକୁ ଲାଗିଲେ। ମୁଭିରେ ଆମକୁ ଏଇଟା ଦେଖିବାକୁ ମିଳୁଛି ଯେ ସେମାନେ ଏକ୍ସୋସିଜମ୍ ନାମକ ଗୋଟିଏ ପ୍ରକ୍ରିୟା କରିଥିଲେ, କିନ୍ତୁ ବାସ୍ତବରେ ସେମାନେ ସାନସେର ନାମକ ଗୋଟିଏ ପ୍ରକ୍ରିୟା କରିଥିଲେ, ଯାହା ବି ମରିଯାଇଥିବା ଆତ୍ମା ସହ କଣ୍ଟାକ୍ଟ କରିପାରିବ। କିନ୍ତୁ କାର୍ଲିନର ବଡ଼ ଝିଅ ସଫା ସଫା କହିଥିଲେ, ସାଂସେ ପ୍ରକ୍ରିୟା କରିବା ଦ୍ୱାରା ପରିସ୍ଥିତି ଆହୁରି ଖରାପ ହୋଇଥିଲା, କାରଣ ଏହି ପ୍ରକ୍ରିୟା ଦ୍ୱାରା ସେମାନେ ଏମିତି ଏକ ରାସ୍ତା ଖୋଲି ଦେଇ ଆତ୍ମାକୁ ଡାକିଥିଲେ ଯାହା ଆଉ ବନ୍ଦ କରିପାରିଲେ ନାହିଁ। ଏହିସବୁ କାରଣରୁ ସେମାନେ ୱାର୍ନର୍ସକୁ ଘରୁ ବାହାର କରିଦେଇଥିଲେ ଓ ସେମାନଙ୍କ ଆର୍ଥିକ ପରିସ୍ଥିତି ଖରାପ ଥିବାରୁ ସେମାନେ 7 ବର୍ଷ ଯାଏଁ ସେଠାରୁ ଯାଇପାରିଲେ ନାହିଁ। ସେମାନେ ସେମିତି ହିଁ ସେହି ପରିସ୍ଥିତି ରହିବାକୁ ପଡ଼ିଲା। ତାପରେ ସେମାନେ ସେହି ଘର ଛାଡ଼ି ଜର୍ଜିଆ ନାମକ ଜାଗାରେ ରହିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କ ସହ ସେଠାରେ ମଧ୍ୟ କିଛି ନା କିଛି ଅସାଧାରଣ ଘଟଣା ଘଟିବାକୁ ଲାଗିଲା। 11 ମାସ ପରେ ଏଣ୍ଡ୍ରିଆ ଏହିସବୁ ବିଷୟରେ ଗୋଟିଏ ବହି ଲେଖିଲା, ଯେଉଁଟା 3 ଭାଗରେ ବିଭକ୍ତ। ଏହି ବହିର ନାମ ହେଉଛି house of darkness 1, house of darkness 2, house of the light ଅଟେ। 2013 ମସିହାରେ ଦ କଞ୍ଜୁରିଂ ମୁଭି ରିଲିଜ୍ ହୋଇଥିଲା। ଏହାର ନିର୍ଦ୍ଦେଶନ ଜେମ୍ସ ୱାନ୍ କରିଥିଲେ। ଏଇଟା ଗୋଟିଏ ଛୋଟ ବଜେଟ୍ର ମୁଭି ଥିଲା। ଏହାର ବଜେଟ୍ ଥିଲା $20 ମିଲିୟନ, କିନ୍ତୁ ଏହା ବହୁତ ସଫଳତା ଲାଭ ପରେ ଏହାର ଟୋଟାଲ୍ ଇନକମ୍ $300 ମିଲିୟନ ଥିଲା। ଏହି ମୁଭି ତିଆରି କଲା ବେଳକୁ ଲରେନ୍ ନିଜେ ଯାଇ ଉପଦେଶ ଦେଇଥିଲେ, ଯାହାଦ୍ୱାରା ଏହି ମୁଭିର ବାସ୍ତବତା ସହ ସମ୍ପର୍କ ରହିଥିଲା। ତ ଦୋସ୍ତ, ଆଜିର ଏହି ମୁଭିକୁ ଆମେ ଏଇଠି ର୍ୟାପ୍ ଅପ୍ କରୁଛି। ଯଦି ଆପଣ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ମୋତେ ସାହାଯ୍ୟ କରନ୍ତୁ, ମୁଁ ଯେମିତି ଏହିପରି ଭାବେ ମୁଭିକୁ ଓଡ଼ିଆରେ ଏକ୍ସପ୍ଲେନ୍ କରି ଆପଣ ନିକଟରେ ପହଞ୍ଚାଇ ପାରିବି। ତେଣୁ ପିସ୍ ଆଉଟ୍।